ମହାପ୍ରଭୁ କାଳିଆ ସାଆନ୍ତ ଏଥର କେତେ ଦିନ ରହିବେ ଗୁଣ୍ଡିଚା ମନ୍ଦିରରେ? କ'ଣ ସମସ୍ତେ କହୁଛନ୍ତି 15 ଦିନ କୁଆଡ଼େ ରହନ୍ତି, କେହି କେହି କୁହନ୍ତି 9 ଦିନ ପାଇଁ ମହାପ୍ରଭୁ ଯାତ୍ରା କରନ୍ତି। ସତରେ ଆଜ୍ଞା, ମହାପ୍ରଭୁ ଏହି ବର୍ଷ କେତେ ଦିନ ରହିବେ, କେତେ ଦିନ ରୁହନ୍ତି, ଶାସ୍ତ୍ରର ପ୍ରମାଣ କ'ଣ ରହିଛି ନା କୁହାଯାଇଛି ଯାତାୟାତର ଦ୍ୱୟର ମଧ୍ୟେ ସପ୍ତାହ ମଣ୍ଡପେ ସ୍ଥିତ। ଯିବା ଆସିବା ମହାପ୍ରଭୁଙ୍କର 2 ଦିନ, 7 ଦିନ ମହାପ୍ରଭୁ ଅବସ୍ଥାନ କରନ୍ତି। ବେଳେ ବେଳେ ମଧ୍ୟ ମହାପ୍ରଭୁ କେବଳ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରନ୍ତି ଆଉ ସେଇଦିନ ବାହାରି ଆସନ୍ତି। କାହିଁକିନା ସେତେବେଳେ ମାଳି ନଦୀ ଥିଲା, 6ଟି ରଥ ହେଉଥିଲା, ଏପଟୁ ଯିବେ ସେପଟେ, ସେଭଳି ଭାବରେ ବର୍ଷା ତା ଭିତରେ ହେଲେ ମଧ୍ୟ ମହାପ୍ରଭୁଙ୍କର ରଥ ଅଟକି ଯାଏ। ସେତେବେଳେ ମଧ୍ୟ ବ୍ୟବସ୍ଥା ନଥିଲା, ସେତେବେଳେ ମହାପ୍ରଭୁ କେବଳ ସ୍ପର୍ଶ କରିକି ଆସୁଥିଲେ। କିଛି କିଛି ବର୍ଷ ହେଲାଣି ମହାପ୍ରଭୁଙ୍କର ରଥ ମଧ୍ୟ ସେଇଦିନ ଯେଉଁଦିନ ବାହାରିଥାଏ ସେଇଦିନ ଯଦି ଲାଗିଗଲା, ତାହେଲେ ତା ପରଦିନ ମହାପ୍ରଭୁଙ୍କର କ'ଣ ହୋଇଥାଏ? ପହଣ୍ଡି ବିଜେ ହୋଇଥାଏ। ଆଡ଼ପ ମଣ୍ଡପକୁ ମହାପ୍ରଭୁ ବିଜେ କରନ୍ତି। ଗୋଟିଏ କଥା ମନେ ରଖିଥାନ୍ତୁ, ମହାପ୍ରଭୁ ପହଣ୍ଡି ହୋଇକି ଯାତ୍ରା କରନ୍ତି, କିନ୍ତୁ ଯାତ୍ରା କରିକି ପହଣ୍ଡି କରନ୍ତି ନାହିଁ। ମହାପ୍ରଭୁ ଯେଉଁଦିନ ଯାତ୍ରା କରିବେ ସେଦିନ ମହାପ୍ରଭୁଙ୍କର ପହଣ୍ଡି ନାହିଁ, ସେଦିନ ବିଶ୍ରାମ, ବାହାରେ ଯାଇ ରହିଯିବେ ଯେପରି ଭାବରେ। ସେଇଥିପାଇଁ ଏଦିନ ମହାପ୍ରଭୁ 6 ଦିନ ଅବସ୍ଥାନ କରୁଛନ୍ତି, 7 ଦିନ ନୁହଁ। ଆଡ଼ପ ମଣ୍ଡପକୁ ରାତ୍ରରେ ପ୍ରବେଶ କରିବେ, ତାପରେ 5 ଦିନ ସମ୍ପୂର୍ଣ୍ଣ ଭାବରେ ଦିନ ରାତି ରହି ସାରିଲା ପରେ ଦଶମୀ ଦିନ ମହାପ୍ରଭୁଙ୍କର ବାହୁଡ଼ା ବିଜେ ହେବ। ଏଥର ମହାପ୍ରଭୁ 6 ରାତ୍ର ରହୁଛନ୍ତି, ଦିବସ କହିଲେ ଦେଖିଲା ବେଳକୁ 5 ଦିବସ ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ଆପଣ ହିସାବ କରନ୍ତୁ କିପରି ଭାବରେ, କାହିଁକିନା ତିଥି ଅନୁସାରେ ତିଥି ଗଢ଼ି ଚାଲିଛି, ତିଥି ଅଟକିବେ ନାହିଁ, ଦିନ ମଧ୍ୟ ଅଟକିବେ ନାହିଁ। ସେଇଭଳି ଭାବରେ ମହାପ୍ରଭୁଙ୍କର ଦଶମୀ ଦିନ ହିଁ ମହାପ୍ରଭୁଙ୍କର ବାହୁଡ଼ା ବିଜେ ହେବେ। ଏକାଦଶୀ ଦିନ ମହାପ୍ରଭୁ ରହିବେ ନାହିଁ, ଦଶମୀ ଦିନ ମହାପ୍ରଭୁଙ୍କର ବାହୁଡ଼ା ବିଜେ ହେବ। ସେ ଦଶମୀ ଦିନ ମଧ୍ୟ ମହାପ୍ରଭୁଙ୍କର ରଥ ମଧ୍ୟ ଆସିକି ଲାଗିବାର ଅଛି, କାହିଁକିନା ଏକାଦଶୀ ଦିନ ମହାପ୍ରଭୁଙ୍କର ସୁନାବେଶ, ରାଜାଧିରାଜ ବେଶ। ସେଇଥିପାଇଁ ସଅଳ ନୀତି କରାଯାଇ ମହାପ୍ରଭୁ ମଧ୍ୟ ଆସନ୍ତି। ଆଉ ଏଇ ସମୟରେ ଯଦି ଆଡ଼ପ ମଣ୍ଡପରେ ଦର୍ଶନ କରନ୍ତି କେଉଁ ଫଳ ଲାଭ ହୁଏ ଜାଣନ୍ତି? ନିଶ୍ଚିତ ଭାବରେ ଆଗକୁ ଭିଡ଼ିଓରେ ଆପଣମାନେ ମଧ୍ୟ ଜାଣିବେ। ଜୟ ଜୟ ଶ୍ରୀ ଜଗନ୍ନାଥ।